ନମସ୍କାର। ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସହିତ ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜାବିଧି ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଜାଣିବା ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ନିଜ ସନ୍ତାନମାନଙ୍କର ନିରୋଗ ଶରୀର, ଦୀର୍ଘମୟ ଜୀବନ କାମନା କରି ମା ମାନେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଏହି ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏହି ଦିନ ପିଲାଙ୍କ ନାମରେ କିଛି ମିଠା, ପିଠା ବା ଫଳ ବଢ଼ାଯାଏ। ତେଣୁ ଶାମ୍ବ ଦଶମୀ ପୂଜାର ପୂର୍ବଦିନ ଠାକୁର ବାସନ, ଗ୍ୟାସ୍ ଆଉ ଘରଦ୍ୱାର ସବୁ ଲିପାପୋଛା କରିଦିଆଯାଏ। ଯେପରି ଆମେ ମାଣବସା ଗୁରୁବାରରେ କରିଥାଉ, ଠିକ୍ ସେହିପରି ଶାମ୍ବ ଦଶମୀ ପୂର୍ବଦିନ କରାଯାଏ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପୂଜା କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହେ ଏବଂ ନିରୋଗ ରହେ। ଶାମ୍ବ ଦଶମୀ ଦିନ ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସେହି ସ୍ଥାନ ଖରା ପଡ଼ିଥିବା ଦରକାର। ତେଣୁ ଚଉରା ମୂଳେ, ଘର ଅଗଣାରେ ବା ଘରର ଛାତ ଉପରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯେଉଁ ଜାଗାରେ ସୂର୍ଯ୍ୟଙ୍କୁ ଭୋଗ ବଢ଼ାଯିବ, ସେ ଜାଗାକୁ ଗୋବର ପାଣିରେ ଧୁଆଯାଇଥାଏ। ଗୋବର ନ ମିଳିଲେ କିଛି ଗଙ୍ଗା ପାଣି ଛିଞ୍ଚି ସେ ଜାଗାକୁ ପବିତ୍ର କରାଯାଏ। ଗୋଟିଏ ପିଢ଼ାକୁ ଧୋଇ ପୋଛି ତା ଉପରେ ମୁରୁଜରେ ସୂର୍ଯ୍ୟଙ୍କ ଛବି ଆଙ୍କି ତା ଉପରେ ନାଲି କପଡ଼ା ରଖାଯାଏ। ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇ ସୂର୍ଯ୍ୟଙ୍କ ନାଁରେ ସ୍ଥାପନା କରାଯାଏ। ଗୁଆରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦିଆଯାଏ। ନାଲି ମନ୍ଦାର ଫୁଲ ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟ। ତେଣୁ ନାଲି ମନ୍ଦାର ଫୁଲ ଆପଣ ପାଇଲେ ଗୁଆ ଉପରେ ନିଶ୍ଚୟ ଦେବେ। ପିଢ଼ା ସାମ୍ନାରେ ମୁରୁଜରେ ମଣ୍ଡଳ କଟାଯାଏ ଏବଂ ମଣ୍ଡଳ ଭିତରେ ପିଲାମାନଙ୍କ ନାମରେ ବଢ଼ାଯାଉଥିବା ପିଠା, ମିଠା, ଫଳକୁ କଦଳୀ ପତ୍ରରେ ବା ବାଇଗଣ ପତ୍ରରେ ରଖି ସୂର୍ଯ୍ୟ ଦେବତାଙ୍କୁ ଭୋଗ କରାଯାଏ। ଏହାପରେ ସୂର୍ଯ୍ୟଦେବଙ୍କୁ କଞ୍ଚା କ୍ଷୀରରେ ଅର୍ଘ୍ୟ ଦିଆଯାଏ। ତାପରେ ସୂର୍ଯ୍ୟ ଦେବତାଙ୍କୁ ଦୀପ ଧୂପରେ ଆଳତି କରାଯାଏ। ଏହାପରେ ଓଁ ଧର୍ମଦେବତାୟ ନମଃ କହି ପୁଷ୍ପାଞ୍ଜଳି ଦିଆଯାଏ। ପୂଜା ଶେଷରେ ଠାକୁରଙ୍କୁ ଜୁହାର ହେବା, ତାପରେ ହଳଦୀ ପାଣି ଥିବା ଗିନାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ସୂର୍ଯ୍ୟଙ୍କୁ ପୂଜା କଲେ ସକଳ ପ୍ରକାର ଚର୍ମ ରୋଗ ଦୂର ହୁଏ। ଶାମ୍ବ ଦଶମୀ ଦିନ ଦୁଇ ପ୍ରହରରେ ଅନ୍ନ, ଡାଲି, ଖେଚେଡ଼ି, କ୍ଷୀରି, ଆରିସା, କାକରା, ପିଠା, ମିଠା ଭୋଗ କରାଯାଏ ଏବଂ ସୂର୍ଯ୍ୟାସ୍ତ ସମୟରେ ମହାକାଳ ପିଠା ନାମରେ ବୁଢ଼ା ଚକୁଳି ଭୋଗ କରାଯାଏ। ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ତିନିଥର ଭୋଗ କରିପାରୁନାହାନ୍ତି, ତାହେଲେ ସକାଳେ ବା ଖରାବେଳେ ଆପଣ ସବୁ ଜିନିଷ ସଜାଡ଼ି ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଶାମ୍ବ ଦଶମୀ ପୂଜାର ସମ୍ପୂର୍ଣ୍ଣ ପୂଜାବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।